ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ଝିଲିକିଙ୍କ ବାହାଘର ହେଉଥିବା ବେଳେ ହଠାତ୍ ମନା କରିଦେଲେ, ନା ମୁଁ ବାହା ହେବିନି, ଏମିତି କାହିଁକି କହିଲେ ଝିଲିକ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ନା ମୁଁ ବାହା ହେବିନି, ଝିଲିକିଙ୍କ ଏକା ଜିଦ୍, ସେ ବାହା ହେବେନି। କିନ୍ତୁ କ'ଣ ହେବ, ସେପଟେ ବାଜା ବଜେଇ ରୋଷଣୀ କରି ବରଯାତ୍ରୀ ସହ ବର ଆସି ଦୁଆରେ, ସେପଟେ ଝିଲିକ ଅଡ଼ି ବସିଛନ୍ତି ବାହା ହେବେନି। ଓଡ଼ିଆ ଚଳଚ୍ଚିତ୍ର ବାଜିବଲ ସାହାନାଇରେ ଏଭଳି ଏକ ଫଟୋ ନିକଟରେ ଭାଇରାଲ ହେବାରେ ଲାଗିଛି। ରିଲ୍ରେ ଘଟିଥିବା ଏହି ଘଟଣାଟି ଝିଲିକିଙ୍କୁ ନେଇ ଚର୍ଚ୍ଚା ଲାଗି ଯେତିକି ଖୋରକ ଯୋଗାଉନି, ବରଂ ତାଙ୍କର ରିଅଲ ଅର୍ଥାତ୍ ସତସତିକା ବାହାଘରକୁ ନେଇ ସାଧାରଣରେ ଏବେ ବି ସେତିକି ଚର୍ଚ୍ଚା। ସେ କୁଆଡ଼େ ରାଜ୍ୟର ଜଣେ ଯୁବନେତାଙ୍କ ହାତ ଧରୁଛନ୍ତି ବୋଲି ଆଲୋଚନା ହେଉଛି। ଏଣେ କିଏ କହୁଛି ଅଲିଉଡ଼ର ଏହି ନାୟିକାଙ୍କ ନିର୍ବନ୍ଧ ସରିଚିତ, ଆଉ କିଏ କହୁଛି ସେ ଖୁବ୍ ଶୀଘ୍ର ବାହା ହେବେ। ଏଥିପାଇଁ ଝିଲିକ ଭୁବନେଶ୍ୱରରେ ଏକ ବ୍ୟାଚଲର ପାର୍ଟି ଦେଉଥିବା ବେଳେ ତାଙ୍କ ସାଥୀ ବେଙ୍ଗାଲୋରରେ ଏକ ବିରାଟ ପାର୍ଟି ଦେଉଛନ୍ତି ବୋଲି ବି ଶୁଣିବାକୁ ମିଳୁଛି। ସୋସିଆଲ ମିଡ଼ିଆରେ ଅନେକ ଖବର ଘୁରି ବୁଲୁଥିଲେ ବି ଝିଲିକ ଏ ସମ୍ପର୍କରେ କୌଣସି ମତାମତ କିମ୍ବା ସେଭଳି କିଛି ଫଟୋ ସେୟାର କରିନାହାନ୍ତି। ବରଂ ଆଗକୁ ଆସୁଥିବା ତାଙ୍କର ଓଡ଼ିଆ ସିନେମା ବାଜିବଲ ସାହାନାଇକୁ ନେଇ ସେ ବେଶୀ ଖୁସି ଅଛନ୍ତି। ତେବେ ଅଲିଉଡ଼ର ଚୁଲବୁଲି ଏବଂ ବିୟୁଟି ନାୟିକା ଝିଲିକିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।